ମୋର ବାପା ବଲୁରିଆ ହାଇସ୍କୁଲରେ ପାଠ ପଢୁଥିଲେ, ପଟ୍ଟାମୁଣ୍ଡେଇ ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା। ଆଗରୁ ସେଟା କଟକ ଜିଲ୍ଲା ଥିଲା। ଗୋଟେ ନର୍ମାଲ, ବେଶୀ ବଡ ପରିବାର ନୁହଁ, ଛୋଟ ମଧ୍ୟାହ୍ନ ବର୍ଗର ପରିବାର। କଷ୍ଟ କରିକି ପାଠ ପଢିଲେ ସେ। ତାଙ୍କଠୁ ମୁଁ ରେଭେନ୍ସ ୱାର୍ଡଟା ଆଗେ ଶୁଣିଥିଲି, କାହିଁକି ସେ ରେଭେନ୍ସ କଲେଜରେ ପାଠ ପଢିଥିଲେ। ଗାଁ ସ୍କୁଲରୁ ଆସିଲେ ରେଭେନ୍ସ କଲେଜକୁ। ତାପରେ ସେ ଏସସିବି ରେ ମେଡିକାଲ ପାଠ ପଢିଲେ ଆଉ ଚାକିରି କରିଥିଲେ। ସୋ ମୁଁ ଯେତେବେଳେ 10ମ ଶ୍ରେଣୀରେ ପଢୁଥିଲି, ମୋ ବାପାଙ୍କୁ କହିଲି କି ବାପା, ମୁଁ ଆର୍ଟସ ପଢିବି। ସେତେବେଳେ ଆପଣମାନେ ଜାଣନ୍ତି, 30 ବର୍ଷ ପୂର୍ବରୁ ଝିଅଟି ଭଲ ପାଠ ପଢିଲେ କି ପୁଅଟି ଭଲ ପାଠ ପଢିଲେ କଣ ଡାକ୍ତର ହବ କି ଇଞ୍ଜିନିୟର ହବ। ଆର୍ଟସ ପଢିବ? ପୁରା ଶକ୍ ହେଇଗଲେ ଆମର ପରିବାର ଲୋକମାନେ। କିନ୍ତୁ ବାପା ଜଣେ ଥିଲେ ଯିଏ କହିଲେ, "ହଁ, ପଢ, କିଛି ଅସୁବିଧା ନାହିଁ, ପଢ, ଭଲ ପାଠ ପଢ।" ମତେ ଏନକରେଜ କଲେ। ତାପରେ ମୋର 11th 12th ସରିଲା। 12th standard ପରେ ମୁଁ କହିଲି ବାପାଙ୍କୁ କି ମୁଁ ଯିବି ଦିଲ୍ଲୀରେ ପାଠ ପଢିବା ପାଇଁ। ଆହୁରି ବି ବଡ, କାହିଁକି ଆମ ଘରୁ କେହି ଦିଲ୍ଲୀରେ ପାଠ ପଢି ନଥିଲେ କି ଏମିତି ଆର୍ଟସରେ କେହି ଆଗକୁ ଯାଇନଥିଲେ। ବାପା କହିଲେ, "ହଉ, ଠିକ ଅଛି, ଯିବା।" ଆମେ ଦି ଜଣ 1993ରେ ଦିଲ୍ଲୀ ଗଲୁ କଲେଜ ଆଡମିସନ ପାଇଁ। ତ ସେତେବେଳେ ଆମେ ରହିଥିଲୁ, ମତେ ମନେ ଅଛି ଏବେ ବି, ଗ୍ରୀନ ପାର୍କରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ତାର ଗେଷ୍ଟ ହାଉସରେ। ତ ସେଠି ଆଉ ଜଣେ ଲୋକ ଭେଟିଲେ ବାପାଙ୍କୁ ଆଉ ପଚାରିଲେ କି, ସେ ଜାଣିପାରିଲେନି କି ମୁଁ ବି ପଛରେ ଠିଆ ହେଇଛି। ସେ ବାପାଙ୍କୁ ପଚାରିଲେ, "क्यों आए हो?" ହିନ୍ଦୀରେ, "କାହିଁକି ଆସିଛ?" ତ ବାପା କହିଲେ, "ଏମିତି ଝିଅର ପାଠ ପଢା ଅଛି, ସେ ଚାହୁଁଛି କଲେଜରେ ପାଠ ପଢିବ ଏଠି।" ତ ସେ ଲୋକଟି କହିଲେ, ସେ ଭଦ୍ର ଲୋକଟି କହିଲେ, "अरे, लड़की को पढ़ाओगे, क्या करेंगी? कलेक्टर बनेगी क्या?" ଏମିତି କହିଲେ। ସୋ ମୋ ବାପା ଏପଟ ସେପଟ କିଛି ଦେଖିଲେ ନାହିଁ, ଆରାମରେ କହିଲେ, "ହଁ, बन भी सकती है।" ମାନେ ହେଇପାରେ। ସେ ଲୋକଟି ପଚାରିଲେ, "ଝିଅକୁ ପଢେଇକି କଣ କରିବ? କଲେକ୍ଟର ହବ କି ଝିଅ? କାହିଁକି ଏତେ ପଇସା ବର୍ବାଦ କରିବ?" ମୋ ବାପା କହିଲେ, "ହଁ, बन भी सकती है।" ମାନେ ସମ୍ଭବ ବି, ଏଇଟା ବି ହେଇପାରେ। ମତେ ସେ କଥାଟି ସବୁବେଳେ ମନେ ମୁଁ ରଖେ ଆଉ ଅନ୍ୟ ଝିଅ ମାନଙ୍କୁ ବି କହେ କି ହଁ, ହେଇପାରେ, ସମ୍ଭବ ଅଛି, ସବୁ କିଛି ସମ୍ଭବ ଅଛି। ଆପଣମାନେ କେବେ ଭାବିବେ ନାହିଁ କି ନା, ମୁଁ ଝିଅ ପିଲାଟି ବୋଲି ଏଇଟା କରିପାରିବିନି। ସୋ ଆଜି ମୋର ବାପା ମା, ମୋର ଗୁରୁଜନ, ମୋର ଟିଚର୍ସ, ସେଇମାନଙ୍କ ପାଇଁ ମୁଁ ଆଜି ଏଇଠି ଠିଆ ହେଇଛି। ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଆଉ ପ୍ରତ୍ୟେକ ଝିଅ ପିଲା ଯିଏ ଏଇଠି ଅଛନ୍ତି, ସ୍କୁଲର ଛାତ୍ରୀ ମାନଙ୍କୁ ମୁଁ କହୁଛି, ତମମାନେ ସବୁ ନିଜ ନିଜ ଜୀବନର ଗୋଟେ ଗୋଟେ ଅପ୍ସରା। ନିଜକୁ ଭାବିବ କି କିଛି ବି ଆମେ କରିପାରିବୁ ଆଉ ଆଗକୁ ବଢିବ। ସମସ୍ତେ ତାଙ୍କୁ ସପୋର୍ଟ କରିବା ପାଇଁ ଅଛନ୍ତି। ସପୋର୍ଟ ନ ବି ମିଳିଲେ ଭଗବାନ ଅଛନ୍ତି, ଆପଣ ନିଶ୍ଚୟ ସପୋର୍ଟ ପାଇବେ।